କାଙ୍କାଳ ହେବାକୁ ବସିଲାଣି ପାକିସ୍ତାନ। କାଗଜ ସଙ୍କଟରୁ ପାକିସ୍ତାନୀ ପିଲାଙ୍କୁ ମିଳିବନି ପାଠ୍ୟପୁସ୍ତକ। ପୂର୍ବରୁ ଚା ପିଆ କମ୍ କରିବାକୁ ମନ୍ତ୍ରୀ ଦେଇସାରିଛନ୍ତି ପରାମର୍ଶ। ଦୟନୀୟ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ପାକିସ୍ତାନରେ ଏବେ ସିଲାବସ୍ର ପୁସ୍ତକ ଆଉ ପିଲାମାନଙ୍କୁ ମିଳିପାରିବ ନାହିଁ। ଏହାର କାରଣ ହେଲା ଯେ ପାକିସ୍ତାନରେ କାଗଜର ସଙ୍କଟ ରହିଛି। କାଗଜର ଦାମ ଏତେ ବଢ଼ି ଆକାଶଛୁଆଁ ହେଉଛି ଯେ ପ୍ରକାଶକମାନଙ୍କ ପକ୍ଷରେ ପାଠ୍ୟପୁସ୍ତକ ଛାପିବା ସମ୍ଭବ ନୁହେଁ। ଅନ୍ୟ ପକ୍ଷରେ ପେଟ୍ରୋଲ, ଡିଜେଲ, ଖାଦ୍ୟଶସ୍ୟ ଓ ଅନ୍ୟ ଜିନିଷର ଅଭାବ ଦେଖାଗଲାଣି। ବିଦେଶୀ ମୁଦ୍ରା ଭଣ୍ଡାରରେ ମୁଦ୍ରା କ୍ଷିପ୍ର ଗତିରେ ହ୍ରାସ ପାଇବାରେ ଲାଗିଛି। ଋଣଭାର ବଢ଼ି ବଢ଼ି ଚାଲିଛି। ତେଣୁ କିଛିଦିନ ତଳେ ପାକିସ୍ତାନର ଜଣେ ମନ୍ତ୍ରୀ ପାକିସ୍ତାନର ସ୍ୱାର୍ଥ ରକ୍ଷା କରିବାକୁ ଯାଇ ଦେଶବାସୀଙ୍କୁ ଚା କମ୍ ପିଇବାକୁ ଆହ୍ୱାନ ଜଣାଇଥିଲେ। ପାକିସ୍ତାନ ପେପର ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ଦେଶରେ କାଗଜର ସଙ୍କଟ ରହିଛି। ଏହି କାରଣରୁ ଆସନ୍ତା 2022 ଅଗଷ୍ଟ ମାସରୁ ଆରମ୍ଭ ହେବାକୁ ଥିବା ଶିକ୍ଷାବର୍ଷରେ ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ଉପଲବ୍ଧ ହୋଇପାରିବ ନାହିଁ। ବୈଶ୍ୱିକ ମୁଦ୍ରାସ୍ଫୀତି, ସରକାରଙ୍କ ଭୁଲ ନୀତି ତଥା ସ୍ଥାନୀୟ କାଗଜ ଶିଳ୍ପର ମନମାନି କାରଣରୁ ଏହି ସଙ୍କଟ ଉତ୍ପନ୍ନ ହୋଇଥିବା ପାକିସ୍ତାନର ବିଶ୍ଳେଷକମାନେ ମତ ପ୍ରକାଶ କରିଛନ୍ତି। ଅଲ୍ ପାକିସ୍ତାନ ପେପର ମର୍ଚାଣ୍ଟ ଆସୋସିଏସନ, ପାକିସ୍ତାନ ଆସୋସିଏସନ ଅଫ୍ ପ୍ରିଣ୍ଟିଂ ଗ୍ରାଫିକ୍ ୱାର୍ଲ୍ଡ ଆର୍ଟ ଇଣ୍ଡଷ୍ଟ୍ରି ଓ କାଗଜ ଉଦ୍ୟୋଗ ସହ ଜଡ଼ିତ ଅନ୍ୟ ସଂସ୍ଥାମାନେ ମିଳିତ ଭାବେ ପ୍ରେସ୍ କନ୍ଫରେନ୍ସ କରି ଏହି ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି ଯେ ପାକିସ୍ତାନରେ କାଗଜ ଖୁବ୍ ମହଙ୍ଗା ହୋଇସାରିଛି ଓ ଏହାର ମୂଲ୍ୟ ପ୍ରତିଦିନ ବଢ଼ୁଛି। ତେଣୁ ପ୍ରକାଶକମାନେ ପାକିସ୍ତାନରେ ପୁସ୍ତକର ଦାମ୍ ନିର୍ଦ୍ଧାରିତ କରିପାରୁନାହାନ୍ତି। ଏହି କାରଣରୁ ସିନ୍ଧ, ପଞ୍ଜାବ ଓ ଖୈବର ପୁଖତୁନ୍ଖୁଆରେ ପାଠ୍ୟପୁସ୍ତକ ବୋର୍ଡ ପିଲାମାନଙ୍କ ପାଇଁ ପୁସ୍ତକ ପ୍ରକାଶିତ କରିପାରିବ ନାହିଁ। ଅନ୍ୟପକ୍ଷରେ ପାକିସ୍ତାନର ଜଣେ ସ୍ତମ୍ଭ ଲେଖକ ଅୟାଜ ଅମୀର ଏକ ସମ୍ବାଦପତ୍ରରେ ଲେଖାଲେଖି ଅକ୍ଷମ ଓ ଅସଫଳ ଶାସକଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସରକାର ପୁରୁଣା କରଜର କିସ୍ତି ପ୍ରଦାନ କରିବାକୁ ଯାଇ ନୂଆ କରଜ କରୁଛନ୍ତି। ଏଭଳି ସ୍ଥିତିରେ ପାକିସ୍ତାନର ଆର୍ଥିକ ସମସ୍ୟାର ସମାଧାନ କିପରି ହୋଇପାରିବ ବୋଲି ସେ ଏହି ଲେଖାରେ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ପାକିସ୍ତାନ ଏପରି ସ୍ଥିତିରେ ପହଞ୍ଚି ସାରିଛି ଯେଉଁଠାରୁ କିପରି ସେ ବାହାରିବ ତାର କୌଣସି ରାସ୍ତା ନାହିଁ। ତେଣୁ ପାକିସ୍ତାନକୁ କେହି ଦେଶ ଋଣ ଦେବାକୁ ପ୍ରସ୍ତୁତ ନଥିବା ସେ ଏହି ଲେଖାରେ ଉଲ୍ଲେଖ କରିଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।